ଚାଷୀ ଭାଇମାନେ, ଯଦି ଆପଣମାନେ ନୂଆ କରି ଛେଳି ଚାଷ କରୁଛନ୍ତି, ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ବହୁତ ଚାଷୀ ଭାଇମାନଙ୍କର ପ୍ରଶ୍ନ ରହିଥାଏ କି ଛେଳିକୁ ଆଣିଲା ପରେ ତା'ର ଯତ୍ନ କେମିତି ନେବେ, କ'ଣ କେମିତି ସବୁ କରିବାର କଥା। ଆସନ୍ତୁ ଜାଣିବା। ପ୍ରଥମତଃ, ଛେଳିକୁ ସେଡ୍ ଭିତରକୁ ନେବା ପୂର୍ବରୁ ପୋଟାସିୟମ୍ ପରମାଙ୍ଗାନେଟ୍ ପାଉଡ଼ର ମିଶା ପାଣିରେ ଗୋଡ଼କୁ ବୁଡ଼େଇବେ। ଛେଳି ଆସିବାର ଅଧଘଣ୍ଟା ପରେ ଗ୍ଲୁକୋବୁଷ୍ଟ ଡୋଜ୍ 1 ml per 4 kg ହିସାବରେ ଛେଳିକୁ ଦେବେ। ଛେଳି ଆସିବାର ଘଣ୍ଟେ ପରେ ରେଷ୍ଟୋଭାଲ 1 ml per kg ଛେଳିକୁ ଦେବେ। ଛେଳି ଆସିବାର 2 ଘଣ୍ଟା ପରେ ଓଆରଏସ୍ କିମ୍ବା ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଦେବେ। ଛେଳିକୁ ଦୁଇ ଅଧଘଣ୍ଟା ପରେ ଶୁଖିଲା ଖାଦ୍ୟ ଦେବେ। ଶୁଖିଲା ଖାଦ୍ୟ ଦେବାର ଅଧଘଣ୍ଟା ପରେ ମେଲୋନେକ୍ସ ପ୍ଲସ୍ ହାଫ୍ ବୋଲସ୍ ଟ୍ୟାବଲେଟ୍ଟା ଦେବେ। ଛେଳି ଆସିବାର 2ରୁ 3 ଦିନ ପରେ ନିଶ୍ଚିତ ଭାବରେ ଡିୱର୍ମିଂ କରାଇବେ। ଆଶା